ଦେଖିଲୁ ଆଉ କ'ଣ କହିବୁ ତୁ? ଦେଖିଲୁ ପୁଅ, ପୁଅକୁ ନିଦ ଆସିଲାଣି, ସେ ଶୋଇପଡ଼ିବ ଆଜ୍ଞା, କିଛି କରିଦେ ଯା ପୁଅ, ଯା ଶୋଇବୁ, ଯା ଶୋଇବୁ, ଯା ନିଦ ମାରିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ କାମ ଥିଲା ଘରେ, ଏବେ ବି କାମ ସରିନି, 9:30 ହେଲାଣି, ସବୁ ଧୁଆଧୋଇ ସବୁ କାମ ସରିଗଲା ଏବେ ସକାଳୁ ଏପର୍ଯ୍ୟନ୍ତ ତ। ଆଉ ମିସ୍ତ୍ରୀ ବି ଆସିଥିଲେ, ଆଉ ଯାହା ଯାହା ଯେମିତି କାମ ସବୁ ସରିଗଲା ଆଉ, ଦେଖାଉଛି ସବୁ ଏବେ ଘର କାମ ଚାଲିଛି, ମସଲା ଫେଣ୍ଟା ହେଇଯାଇଛି, ଦେଖିବା କେମିତି କ'ଣ ମିସ୍ତ୍ରୀ କାମ କରୁଛନ୍ତି। କାମ କେଉଁ ଯାଇ ଗଲା ମିସ୍ତ୍ରୀ? ଏଇ ତ ଖୋଳା ହେଇଛି ନାଇଁ, ସେମିତି ଖାଲି ପକେଇ ଦିଅ, ଯେତେ ଶୀଘ୍ର ହବ ସେତେ ଶୀଘ୍ର ଭଲ ନା, ହେଇଯିବ ପ୍ଲାଷ୍ଟର ସହ ସବୁ ହେଇଯିବ ତ ଆଜି। ହଁ, ପ୍ଲାଷ୍ଟର ସବୁ ସରିଲା ପରେ ଏଗୁଡ଼ାକ ପଛରେ ଦେଖାହେଇକି ଟିକେ ଟାଣ ହେଲା ବୋଧେ, ସେ ଉପର କାମ ଟିକେ ଦେଖିବା, ଟେକି ଲାଷ୍ଟ ଉଠୁଆ ହବ। ହଉ ଠିକ୍ ଅଛି, ଆଉ ଆ ଉପରେ ଟିକେ ପ୍ଲାଷ୍ଟର କରିଦେବ, ସେ ଯୋଉ ପଡ଼ିବ ଯୋଉ ପଟେ ଉପରୁ ରହିବ ତା ସେଇଟା ପ୍ଲାଷ୍ଟର କରିବ, କଲର୍ଟା ଥାଉ ସେଟା ବୁଝିଲି, କାହିଁକି ନା ସେ ତେଲ ଫେଲ ସବୁ ହବ, ପ୍ଲାଷ୍ଟର ନ କଲେ ଅସୁବିଧା ହବ, ତାହେଲେ ତେଲ ପଡ଼ିବ ନା। କଲା ପରେ ୟାପରେ କଲର୍ ଦେଇଦେବା ଟିକେ, ଉଇଦର କଟ ଯୋଉ ଦେଇଦେ ସେଇଟା ତାପରେ ଦେଇଦେବା, ନାଇଁ ସିମେଣ୍ଟ ନୁହଁ ଉଇଦର କଟ ଯୋଉଟା, ତାପରେ ଯୋଉ କଦଲେ ଟିକେ ଭଲ ଦେଖାଯିବ ନାଇଁ। ସିଏ ମୋତେ ବସେଇ ଦେଉନାହାନ୍ତି, ମୁଁ କ'ଣ କରିବି, ମୁଁ ସେଇଥିପାଇଁ ତମକୁ ବସେଇଦେଲି, ସିଏ ରହିବେ ନା ତାଙ୍କର ଟିକେ କ'ଣ ଡିସ୍ଟର୍ବାନ୍ସ ହେଇଛି। ଆଜି ଆଲା ମିସ୍ତ୍ରୀ ରଖିବ, ସେ ଆମର ଖରାପ ହେଇଥିବ, ଦେଖିବା ଉପରେ ପାଣି ଗଳୁଛି ସେ କରେ। ଏଠି ପ୍ଲାଷ୍ଟର ହେଇଗଲେ ଭଲ ଦେଖାଯିବ ନାଇଁ କି, ସ୍ଲାବ୍ଟା ପଡ଼ିଲା ପ୍ଲାଷ୍ଟର ହବ, ଏ ପାଟ ହବ, ଦୁନିଆ କାମ ଉଠିବ, ଆଉ କାମ କାଇବ ଏତିକି ତ, ସେଇ ସେଇ ଦେଖିବ କେତେ କାମ। ଦୋକାନ ଜିନିଷ ସବୁ ଭଲ ଇଞ୍ଚିକିଆ କେଇଟା 8ଟା 10ଟା ଏଥିରୁ ନେଇ ଆସିଲି ଏଇଟା। ଆମର ଆସିଗଲା ମାଛ, ମାଛ ଆସିଗଲା, ମସ୍ତ ଦେଖାହେଲେ ନା ପିଙ୍କ ଗୋଟେ ଅରେଞ୍ଜ ଦୁଇଟା ଏ ଆକ୍ୱାରିୟମ୍ଟେ ଆସିଲା, ଆଉ ବାକି ମିସ୍ତ୍ରୀମାନେ ଆସିଥିଲେ, ଏଇସବୁ କାମ ହେଇଛି ଆଜି, ସ୍ଲାବ୍ଟା ବସିଛି ରୋଷେଇ ଘର ପାଇଁ, ବାକି ରୁମ୍ଟା ହେଇଛି। ଏଇଟା କାଲି ଜଣେ ଭଡ଼ା ନେବେ, ସେଥିପାଇଁ ସବୁ ରୁମ୍ଟା କାମ ହେଇଯାଇଛି, ଖାଲି କବାଟଟା ଟିକେ ଲାଗିବ, ବାକି ସେ କବାଟ ତ ଅଛି ଆଉ, ରୋଷେଇବାସ କରିବେ ସବୁ। ଆଉ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ,
ଆଉ ଆପଣଙ୍କର ମତାମତ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।